ପୁରୀ ବୀଣାପାଣି ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ସୋମବାର ସନ୍ଧ୍ୟାରେ ପୁରୀ ବଡ଼ଦାଣ୍ଡ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଧୁମଧାମର ସହିତ ବୀଣାପାଣି ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ଦେବାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଶିକ୍ଷାଧିକାରୀ ମମତା ମିଶ୍ର ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଭଗବାନ ସାହୁ ଅତିଥିମାନଙ୍କ ପରିଚୟ ଦେଇଥିଲେ। ପରେ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦେଖନ୍ତୁ ବୀଣାପାଣି ବିଦ୍ୟା ମନ୍ଦିର ଗୋଟେ ବହୁତ ପୁରାତନ ଆମ ପୁରୀର ବିଦ୍ୟା ମନ୍ଦିର ଅଛି। ଦୀର୍ଘ 33 ବର୍ଷ 34 ବର୍ଷ ହେଲାଣି ଏଇ ଅନୁଷ୍ଠାନ ଚାଲିଛି। ଏଠି ଏତେ ସୁନ୍ଦର ପାଠପଢ଼ା ହୁଏ, ସବୁବେଳେ ଦେଖିବେ ଏକ ସ୍କୁଲ ନିଶ୍ଚିନ୍ତ ପ୍ରତି ଯେତେକ ଅନୁଷ୍ଠିତ ହେଇଛି ପ୍ରତିଯୋଗିତା, ସବୁଠି ବୀଣାପାଣି ମନ୍ଦିର ଫାଷ୍ଟ। ବହୁତ ସୁନ୍ଦର ପାଠପଢ଼ା, ବହୁତ ସୁନ୍ଦର ଛାତ୍ରଛାତ୍ରୀ, ଅଭିଭାବକ ମାନେ ବହୁତ ଭଲ, ପ୍ରଧାନ ଶିକ୍ଷକ ଶିକ୍ଷୟତ୍ରୀ, ତାଙ୍କ ପରିଚାଳନା କମିଟି ବହୁତ ଭଲ। ମୁଁ ତ ନଗରପାଳ ବେଳୁ ମୁଁ ତ ପାଖାପାଖି 20-25 ବର୍ଷ ହେଲାଣି ଏ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଅଛି। କେମିତି ତାଙ୍କ ଅନୁଷ୍ଠାନର ଉନ୍ନତି ହେବ ଆଉ ନିଜର ସ୍ଥାୟୀ ଘରଟିଏ ହେବ, ସ୍କୁଲ ଘରଟିଏ, ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଜାଗା ସ୍କୁଲର କିଣା ହେଇଛି, ସ୍କୁଲ ନାଁରେ କିଣା ହେଇଛି, ଏହି ବର୍ଷ ସ୍କୁଲ ତିଆରି ହେବ, ନିଜର ସ୍ଥାୟୀ ସ୍କୁଲ ଘର ନିଶ୍ଚିତ ଭାବରେ ତିଆରି କରାଯିବ। ଆଜିର ଏହି ମିଟିଂରେ ଏହି କଥା ଚର୍ଚ୍ଚା ହେଇଛି ଏବଂ ନିଶ୍ଚିତ ଭାବରେ ସ୍କୁଲ ଘର ତିଆରି ହେବ। ବିଧାୟକ ହିସାବରେ ମୁଁ ସ୍କୁଲ ଘର ତିଆରି କରିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି, ଏ କଥା ଆଜି ଘୋଷଣା କରାଯାଇଛି। ଏଠି ପିଲା କରୋନା କାଳରେ ବି କମି ନାହାନ୍ତି, ସବୁ ପ୍ରାଇଭେଟ୍ ସ୍କୁଲରେ କିଛି କିଛି ପିଲା କମିଗଲେ, କିନ୍ତୁ ବୀଣାପାଣିରେ ପିଲାମାନେ କମି ନାହାନ୍ତି। ଆଜି ବି 400+ ପିଲା ଏଠି ପାଠ ପଢ଼ୁଛନ୍ତି, ତେଣୁ ଏକ ଗୋଟେ ଆଦର୍ଶ ସ୍କୁଲ, ଏକୁ ଯେତେ ବି ଧନ୍ୟବାଦ ଦେବି କମ୍ ପଡ଼ିବ। ତେଣୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବି ଏହି ସ୍କୁଲର ଉନ୍ନତି 100-100ରେ ହେଉ, ଆଉ ଆମେ ସମସ୍ତେ ପ୍ରାର୍ଥନା କରିବା ସ୍କୁଲର ଘର ଖଣ୍ଡକ ଏ ବର୍ଷ କେମିତି ହେଇଯାଉ। ଏ ବାର୍ଷିକ ଉତ୍ସବ ଆମେ ପ୍ରତିବର୍ଷ ପାଳନ କରୁ, କିନ୍ତୁ ଏ କରୋନା ଟାଇମ୍ରେ ଆମେ 1-2 ବର୍ଷ ଆମେ କରିନଥିଲୁ, ପ୍ରତିବର୍ଷ ପାଳନ କରୁ ଭୋର ସନ୍ଧ୍ୟାରେ। ଆଉ ଏ କରୋନା ଆମକୁ ଅସୁବିଧା କଲା ପରେ ତା ଆମେ ବାଧ୍ୟ ହେଇକିରି ଆର୍ଥିକ ଦୃଷ୍ଟିରୁ ଆମେ ଅନ୍ନପୂର୍ଣ୍ଣା ରଙ୍ଗ ମଧ୍ୟରେ କରୁଛୁ। ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଆନନ୍ଦିତ, ବୀଣାପାଣି ବିଦ୍ୟାନିକେତନର ବାର୍ଷିକ ଉତ୍ସବରେ ଛୋଟ ଛୋଟ ପିଲାଙ୍କର ଗହଳିରେ କିଛି ସମୟ ବିତେଇଥିବାରୁ ବହୁତ ଭଲ ଲାଗୁଛି। ମୋର ନିଜର ପିଲାବେଳର ସ୍ମୃତି ସବୁ ସାମ୍ନାକୁ ଆସିଯାଉଛି ଏବଂ ବୀଣାପାଣି ବିଦ୍ୟାନିକେତନ ଦୀର୍ଘ 34 ବର୍ଷ ଧରି ଶିକ୍ଷାଦାନ କ୍ଷେତ୍ରରେ ପୁରୀ ସହର ନୁହଁ, ପୁରୀ ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି ଏବଂ କେବଳ ପାଠ୍ୟ ନୁହଁ, ପାଠ ସହିତ ପିଲାମାନଙ୍କର ସାମାଜିକ କ୍ଷେତ୍ରରେ ଅଭିବୃଦ୍ଧି ବିକାଶ ପାଇଁ ତା'ର ଅବଦାନ ଅତୁଳନୀୟ। ଶୁଣିଲି ଯେ ପ୍ରତିବର୍ଷ ଏଠାରେ ବିଦ୍ୟାଳୟ ସ୍ତରୀୟ ଯେଉଁ ବକ୍ତୃତା ପ୍ରତିଯୋଗିତା, ଗୀତ ପ୍ରତିଯୋଗିତା କିମ୍ବା ବିଭିନ୍ନ ପ୍ରସଙ୍ଗରେ ଯେଉଁ ପ୍ରତିଯୋଗିତା ହୁଏ, ସେ ସବୁବେଳେ ଏହି ବିଦ୍ୟାଳୟର ବିଦ୍ୟାର୍ଥୀମାନେ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି।